ଶେଷରେ ଗିରଫ ହେଲେ ଖଳନାୟିକା ଶର୍ମିଷ୍ଠା। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ପୋଲିସ କବ୍ଜାରେ। ଭଦ୍ରକ ନଳଙ୍ଗା ଅଞ୍ଚଳରୁ ଶର୍ମିଷ୍ଠାଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଓ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ପୋଲିସ ହେପାଜତକୁ ନେଇଛି। କୋଲକାତା ଓ ଗୌହାଟୀରେ ଶର୍ମିଷ୍ଠା ଦୀର୍ଘ ଦିନ ଧରି ଆତ୍ମଗୋପନ କରିବା ପରେ ବସ୍ରେ ଭୁବନେଶ୍ୱର ଫେରୁଥିଲେ। ଏତିକି ବେଳେ ସେମାନଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ତିହିଡି ଥାନାରେ ପଚରାଉଚରା ପରେ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ସମସ୍ତ ସାତ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି। ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଅନ୍ୟପଟେ ମୃତ ମାନସଙ୍କ ମା ଅଭିଯୋଗ କରିଛନ୍ତି, ପୋଲିସ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କରିବା କାରଣରୁ ମାନସର ଜୀବନ ଗଲା। ମାନସଙ୍କ ମୃତ୍ୟୁ ପାଇଁ ସମସ୍ତ ଦୋଷ ପୋଲିସ ଉପରେ ଲଦିଛନ୍ତି ମାନସଙ୍କ ମା। ସିବିଆଇ ତଦନ୍ତ କଲେ ତ ଆମେ ଖୁସି ହବୁ, ସେମାନେ ତଦନ୍ତ କଲେ ଆମେ ନ୍ୟାୟ ପାଇବୁ। ପୋଲିସ ଉପରେ ତ ଭରସା ତୁଟିଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ହଉ ସେମାନେ ତାକୁ ଧରିଲେ, ସିବିଆଇ ତଦନ୍ତ କରାନ୍ତୁ। ସେପଟେ ବିଧାନସଭା ଶୂନ୍ୟ କାଳରେ ଉଠିଲା ମାନସ ହତ୍ୟା ମାମଲା। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ହାତ ଥିବାରୁ ତଦନ୍ତ ଠିକ୍ ବାଟରେ ଯିବ ନାହିଁ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେକ୍ସ ସ୍କାଣ୍ଡାଲ ଥିବାରୁ ହତ୍ୟାକାଣ୍ଡକୁ ମମିତା ହତ୍ୟାକାଣ୍ଡ ସହ ତୁଳନା କରି ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା କଥା ବିଜେପି କହିଛି। ବିଜେଡିର ଜବାବ, ରାଜନୀତିକରଣ ପାଇଁ ବିରୋଧୀ ମନ୍ତ୍ରୀଙ୍କୁ ଟାଣୁଛନ୍ତି। ସିଧା ସଳଖ ଭାବରେ ମାନସ ସ୍ୱାଇଁଙ୍କର ମା କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କର ହାତ ଅଛି ବା ତାଙ୍କରି ଇଙ୍ଗିତରେ ହତ୍ୟା କରାଯାଇଛି। ବାରମ୍ବାର ଗୋଟେ ମନ୍ତ୍ରୀଙ୍କ ନାଁରେ ହତ୍ୟା କରିବା ବା କରାଇବାର ଅଭିଯୋଗ ହେଉଛି ଏବଂ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଛନ୍ତି। ମମିତା ମେୟର ସମୟରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ। ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ ବିଭିନ୍ନ କେସ୍ରେ ଜଡ଼ିତ ହେଉଥିବା କାରଣରୁ ଆଜି ମାନସ ସ୍ୱାଇଁ କେସ୍ ମଧ୍ୟ ସେଥିରେ ସମ୍ପୃକ୍ତିକରଣ ଆସୁଛି, ଯେଉଁଥିରେ କି ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଏବଂ ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏହା ତଦନ୍ତ ସାପେକ୍ଷ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବା ପାଇଁ ଏ ଗୃହରେ ସେଇଟା ତ ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ, ସେ ଯେମିତି ହେଲେ ଶାସକ ଦଳକୁ କହିବେ ଇଏ ହେଉଛି ତାଙ୍କ ଧର୍ମ। ଏଥିରେ କିଛି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଘଟଣାକୁ ତନ୍ନତନ୍ନ ଭାବେ ତଦନ୍ତ କରନ୍ତି ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ମାନସ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଗିରଫ ହୋଇଥିଲେ ସୁଦ୍ଧା ହତ୍ୟା ପଛର କାରଣକୁ ନେଇ ଏବେ ବି ଅନ୍ଧାରରେ ପୋଲିସ। ଗୋଟିଏ ମେମୋରି ଚିପ୍ ଓ ଏହା ଭିତରେ ଥିବା ଭିଡିଓ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ବୋଲି ଚର୍ଚ୍ଚା ଚାଲିଛି। ତେବେ ଚିପ୍ ଅଛି ନା ନଷ୍ଟ କରିଦିଆଯାଇଛି ତାହା ଏବେ ବି ଅସ୍ପଷ୍ଟ। ପୂର୍ବରୁ ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମୃତ ମାନସଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ମାନସ ଶର୍ମିଷ୍ଠାଙ୍କ ମଧ୍ୟରେ ତିକ୍ତତା ହତ୍ୟାକାଣ୍ଡର ଅସଲ କାରଣ। ନିରଞ୍ଜନ ଶର୍ମିଷ୍ଠା ସମ୍ପର୍କ ଏବେ ବି ରହସ୍ୟ ଘେରରେ। ଦେଖିବାର କଥା ଏହି ହତ୍ୟା ରହସ୍ୟ ଉପରୁ କେବେ ପରଦା ହଟାଉଛି କ୍ରାଇମବ୍ରାଞ୍ଚ। ଭଦ୍ରକରୁ ଦୀପ୍ତିରଞ୍ଜନ ଓ ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।